କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେ ଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗା ପଞ୍ଚାୟତ ବେତରାଜପାଳି ଗ୍ରାମର ଗାଁ ମଝିରେ ମୃତଦେହ ପଡି ରହିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ମୃତକ ଜଣକ ହେଉଛନ୍ତି ତାଙ୍କ ଗାଁର କୁଞ୍ଜ ଜାଲଙ୍କ ଧର୍ମପତ୍ନୀ ପାନ ଜାଲ। ମୃତକ ରାତି 3 ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ, ସେ ଆଉ ଘରକୁ ଫେରିଲେ ନାହିଁ। ପରିବାର ଲୋକେ ଖୋଜାଖୋଜି କଲା ପରେ ଗାଁ ମଝିରେ ପାନ ଜାଲଙ୍କ ମୁଣ୍ଡରେ ରକ୍ତ ଜର୍ଜରିତ ଅବସ୍ଥାରେ ମୃତଦେହ ପଡିଥିବା ଦେଖି ମୃତକର ସ୍ୱାମୀ ଓ ତାଙ୍କ ପୁତୁରା ସ୍ୱୟମ୍ବର ଜାଲ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଘଟଣାସ୍ଥଳରେ କେଗାଁ ପୋଲିସ ପହଞ୍ଚି ସବୁ ତଦନ୍ତ କରି ସାଇଣ୍ଟିଫିକ ଟିମ୍କୁ ଖବର ଦେଇଛନ୍ତି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯିବ ବୋଲି କେଗାଁ ପୋଲିସ SI କୁଣନିଧି ସାହୁ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।